ଜୟ ଜଗନ୍ନାଥ। ରାଶିମାନଙ୍କର ଶୁଭାଶୁଭ। ମେଷ ରାଶି, ପୂର୍ବ ସମସ୍ୟା ଦୂର ହୋଇ କର୍ମରେ ଅଗ୍ରସର ହେବା ଭଳି ସମୟ। ଭାଗ୍ୟର ଉନ୍ନତି ପାଇଁ କିଛି ସୁଯୋଗ ଆସିପାରେ। ବୃଷ, ମନ ଓ ଶରୀର ଦୁର୍ବଳ ଲାଗିପାରେ। କର୍ମ ପାଇଁ ଆଗ୍ରହରେ ଉଣାଭାବ ଦେଖାଦେଇପାରେ। ମିଥୁନ, ହସ ଖୁସିରେ ସମୟ ବିତାଇ ପାରନ୍ତି। ବୈବାହିକ ଜୀବନରେ କିଛି ଆନନ୍ଦ ଭଳି ସମୟ। କର୍କଟ, ଦିନଟି ଉନ୍ନତି ପଥରେ ଅଗ୍ରସର ହୋଇପାରେ। ଭଲ ମାନସିକତା ନେଇ କିଛି କରିବାର ଆଗ୍ରହ ପ୍ରକାଶ ହୋଇପାରେ। ସିଂହ, ପୂର୍ବ ସମସ୍ୟା କିଛିଟା ପରିବର୍ତ୍ତନ ହୋଇ କର୍ମପଥରେ ଅଗ୍ରସର ହେବା ଭଳି ସମୟ। କନ୍ୟା, ହଠାତ୍ ଦୁଶ୍ଚିନ୍ତା ଓ ନାନା ସମସ୍ୟା ଘେର ଭିତରକୁ ଯାଇପାରନ୍ତି। ତୁଳା, ସବୁ ଠିକଠାକ ଚାଲିଲେ ମଧ୍ୟ ହଠାତ୍ ମନ ଉପରେ ଆଘାତ ଲାଗିପାରେ। ବିଛା, ପାରିବାରିକ ଆନନ୍ଦ ସହିତ ଭିନ୍ନ ଭିନ୍ନ ସୂତ୍ରରୁ ଅର୍ଥାଗମର ଆନନ୍ଦ ପାଇପାରନ୍ତି। ଧନୁ, ନୂତନ ଭାବେ କିଛି ଚିନ୍ତା ଭାବନା କରି ଆଗେଇ ପାରିବେ। ମକର, ହଠାତ୍ ଖର୍ଚ୍ଚର ଚାପ ବ୍ୟସ୍ତ କରିପାରେ। ଅତ୍ୟଧିକ ଦୁଶ୍ଚିନ୍ତା ସୁଖ ନିଦ୍ରାରେ ବ୍ୟାଘାତ ଆଣିପାରେ। କୁମ୍ଭ, ମନ ଓ ଶରୀର ଉପରେ ଆଘାତ ଲାଗିପାରେ। ସାବଧାନ ରହିବା ଉଚିତ। ମୀନ, କିଛି ଲାଭବାନ୍ୱିତ ହୋଇପାରନ୍ତି। ନୂତନ ଭାବେ କିଛି କ୍ରୟ କରିବାର ଆଗ୍ରହ ଆସିପାରେ। ବାଧାବିଘ୍ନ ରହିଥିବା ରାଶିମାନେ ହ୍ରିଂ କେତବେ ନମଃ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ।